दर्शक बंधु आज आम आपण को नहीं जीवु एक भक्ति भरा न्यारा परिवेश रे, जेउठारे आपण को मिल पार शारीरिक और मानसिक शांति। हाँ दर्शक बंधु आज आम आपण को नहीं जाऊ बलांगी जिले थिबा स्वामी तेजोमयानंद सरस्वती जी श्री तपोवन आश्रम को तेज चलतु जावा सेठाकू बलांगीर सुवर्णपुर 57 नंबर जातीय राजपथ बलांगीर ठारु 13 किलोमीटर एवं सुवर्णपुर शेष सीमा और बैरासरु बलांगीर जीवा रास्तार यह आश्रम टी मात्र 7 किलोमीटर दूर से अवस्थित। नूतन भाव निर्मित रेल स्टेशन बिछुपाली रास्ता मात्र 200 मीटर अतिक्रम कलापुर आपण पहुँची जीवे श्री तपोवन आश्रम को। आपण मैंने रास्ता जमी न भूलिए से रास्त श्री तपोवन जावाई एक बोर्ड मध्य लगाई तेज चलतु एवं जीवा स्वामी तेजोमयानंद सरस्वती जी को आश्रम को। आखपाख अंचल बहु लोक मैंने आश्रम को आसी था शारीरिक एवं मानसिक शांति लाभ करने भीतर को प्रवेश करवा मात्रे आपण को बे शांति अनुभव हो। चतुर्पाश्वे सबुज वातावरण चारिड़े सुंदर सुंदर गछ लगा जाए तेज चलतु एवं स्वामीजी को साक्षात करवा। साजी प्रणाम हरिओम साजी आज आम आप आश्रम को आलु देख लु आश्रम बहुत बढ़िया लगुचे आने परेशा बहुत बहुत सुंदर है तो जहाँ भी हो आम मैंने जानवार लगे चाहूँ जे आप आश्रम मानने दैनिक चर्चाटा आन के हिसाब से काणा काणा कार्यक्रम मान एक्टिविटीज मान हो तो से बाबद टी आमको मैं एलाबोरेटली टे बताबे ए आश्रम टा आरंभ हला 2015 रु अक्टूबर मास रु आरंभ हला जगाटा निया हेतला 2014 रे किंतु तयारी कर सल्ला परे मुई माने एठी रहिबाटा आरंभ कले 2015 अक्टूबर मास नवरात्र रु आरंभ हला आउ से दिन ठू चली देखुं तो सुंदर परिवेश तो निश्चित भाव अच्छे शांत परिवेश अच्छे जेमती तार ना टी श्री तपोवन ठीक सेमती तपोवनटा हो मु बहुत प्रकार चेष्टा करुच्छी प्रयास करुच्छी जे आध्यात्मिक वातावरण ये रहू रही दिनचर्या हिसाब से देखा गले आमे समस्ते अंतेवासी आमे उठू मु तो उठे तीन टारे बाकी माने चार टारे उठंती नित्यकर्म सरी जाए नित्यकर्म परे आमे सबुदिन भलिया आमे पूजा पाठ करू ए पांच टारु तापरे साढ़े छ हे गला परे आमे योग आरंभ करू। तापर किछि लाइट ब्रेकफास्ट हुए तापर आमर एई मास जोटा चली छि रुद्राभिषेक एवं हवन यज्ञ सब दिन करि था। हाँ आमे प्रतिदिन तो सेटा करू हवनटा तो निश्चित भावरे हुए संध्या रे हवन हुए भजन कीर्तन हुए आ लोक आसिले आमे प्रवचन मध्य हुए किसी ज्ञान चर्चा हुए ईश्वर विषय गुरु विषय एवं वर्तमान परिस्थिति जहाँ सारा विश्व जहाँ घटुची ताको आमे किपर भाव निजर ठारू आरंभ करवा नियंत्रण करवा दिगरे एवं
ପାରିପାର୍ଶ୍ୱିକ ଯେଉଁ ଆମେ ଦେଖୁଛୁ ଆମର ପାଖରେ ଯେଉଁ ଅଞ୍ଚଳ ଗୁଡ଼ାକ ରହିଛି, ସେମାନଙ୍କ ଭିତରେ ମଧ୍ୟ ଜନସଚେତନତା ଆଣିବା ସ୍ୱାସ୍ଥ୍ୟ ପ୍ରତି, ଯୋଗ ପ୍ରତି ଏବଂ ଆଧ୍ୟାତ୍ମିକତା ପ୍ରତି, ତ ଏଇସବୁ ଚାଲିଛି। ଆଚ୍ଛା ସ୍ୱାମୀଜୀ, ଏବେ ତ ଯୋଗଟା ମାନେ ସାରା ବିଶ୍ୱରେ ହିଁ ତାର ମାନେ ପ୍ରଚାର ପ୍ରସାର ଲାଭ କଲାନ, ତ ସେ ଯୋଗ ବିଷୟରେ ଆପଣ କିଛି ଆଲୋକପାତ କରୁନ। ଯୋଗ ଶବ୍ଦଟା ତ ସମସ୍ତେ ଜାଣିଛନ୍, ବହୁତ ପପୁଲାର, କିନ୍ତୁ ଖାଲି ଲୋକ ଭାବୁଛନ୍ତି ଯେ ଯୋଗ କଲେ ଖାଲି ଶରୀରର ହିଁ ଉନ୍ନତି ହେବା, ନୁହେଁ। ଖାଲି ଶରୀରକୁ ଆମେ ଦେଖୁନାହିଁ, ଯୋଗ ଯୋଡ଼ିବାର ପ୍ରକ୍ରିୟା। ଆମେ ପ୍ରଥମେ ନିଜର ଶରୀର ସହିତ, ନିଜର ଶରୀର ଭିତରେ ଯେଉଁ ପାଞ୍ଚ କୋଷ ରହିଛି ତା ସହିତ ଜଡ଼ିତ ହେବା, ଆଉ ସଂଯୋଗ କରିବା, ସଂଯୋଗ ସ୍ଥାପନ କରିବା, ସମନ୍ୱୟ ଆଣିବା, ତାପରେ ବ୍ୟକ୍ତି ସହିତ, ତାପରେ ସମାଜ ସହିତ, ତାପରେ ଦେଶ ସହିତ, ରାଷ୍ଟ୍ର ସହିତ, ଏବଂ ସମ୍ପୂର୍ଣ୍ଣ ଭାବରେ ସାରା ବିଶ୍ୱ ସହିତ ଯୋଗ ମାନେ ଜଡ଼ିତ ହେବା, ଯୋଗ କରିବା, ଯୋଗ ମାନେ ଯୋଡ଼ି ହେବା, ଯୋଡ଼ିବା, ତ ଏହି ପ୍ରକ୍ରିୟାଟି ଚାଲିଛି। ଆଉ ଯୋଗ କଲେ ନିଶ୍ଚିତ ରୂପେ ଶାରୀରିକ ସ୍ୱସ୍ଥତା ହେବ, ମାନସିକ ଏକାଗ୍ରତା ଏବଂ ଶାନ୍ତି ଆସିବ, ଭାବନାତ୍ମକ ବିକାଶ ଘଟିବ ଏବଂ ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିବ ତଥା ଆଧ୍ୟାତ୍ମିକ ବିକାଶ ମଧ୍ୟ ହେବ। ଯେତେ ଆମର ବ୍ୟକ୍ତିତ୍ୱର ବିଭିନ୍ନ ଗୁଣଗୁଡ଼ିକ ରହିଛି, ଯେମିତି ଶାରୀରିକ, ବୌଦ୍ଧିକ, ମାନସିକ, ଭାବନାତ୍ମକ ଏବଂ ସୌନ୍ଦର୍ଯ୍ୟାତ୍ମକ ଏବଂ ଆଧ୍ୟାତ୍ମିକ, ଯେତେ ଗୁଣ ରହିଛି, ଫିଜିକାଲ, ମେଣ୍ଟାଲ, ଇଣ୍ଟେଲେକ୍ଚୁଆଲ, ସୋସିଆଲ, ମୋରାଲ, ଏସ୍ଥେଟିକ, ସ୍ପିରିଚୁଆଲ କ୍ଷେତ୍ରଗୁଡ଼ିକରେ ଆମେ ନିଶ୍ଚିତ ଭାବରେ ପ୍ରୋଗ୍ରେସ୍ କରିପାରିବା, ଆଗକୁ ବଢ଼ିପାରିବା, ପ୍ରଗତି ଘଟିବ। କେବଳ ଖାଲି ସ୍ୱାସ୍ଥ୍ୟ ନୁହେଁ, ସ୍ୱାସ୍ଥ୍ୟ ତ ନିଶ୍ଚିତ ଭାବରେ, ସ୍ୱାସ୍ଥ୍ୟ ଗୋଟେ ଗୋଟିଏ ବିନ୍ଦୁ, କିନ୍ତୁ ତାହା ସହିତ ଅନ୍ୟ ବିନ୍ଦୁମାନେ ମଧ୍ୟ ପ୍ରଗତି ଲାଭ କରିବେ ଯୋଗ ଅଭ୍ୟାସ ଫଳରେ। ॐ त्र्यम्बकं यामहे सुगन्धिं पुष्टिवर्धनं रूपार्कं यवन्दनात् मृत्युमोक्षयमामृतात्। ଆଜ୍ଞା।
ସ୍ୱାମୀଜୀ ଆଜି ଆଶ୍ରମକୁ ଆଇଲୁ ଆଉ ଆଶ୍ରମର ବାତାବରଣଟା ବହୁତ ବଢ଼ିଆ ଲାଗିଲା ଆମକୁ ଆଉ ପୁରା ଗୋଟେ ଆଧ୍ୟାତ୍ମିକ ବାତାବରଣ ଅଛି ଆଜ୍ଞା। ତ ଆପଣ ଆଜିର ଡେଟ୍ରେ ମାନେ ବିଶ୍ୱକେ ମାନେ କାଣା ଗୋଟେ ମାନେ ମେସେଜଟେ ଦଉନ୍ କିନ୍ତୁ ଯେନ୍ଟା ମାନେ ଜଗତର କଲ୍ୟାଣ ହେବା ଆଜ୍ଞା। ଦେଖ ଜଗତ କଲ୍ୟାଣର ଲାଗି ତ ସବୁଠୁ ବଡ଼ ବିଷୟବସ୍ତୁ ହେଲା ଆଧ୍ୟାତ୍ମିକ ଚେତନା। ଆଧ୍ୟାତ୍ମିକ ଚେତନା ଆସିଲେ ଆମ ଭିତରେ ପାରସ୍ପରିକ ଭାବରେ ଆମେ ସଂଗଠିତ ହୋଇପାରିବା। ଯୋଗର ଯାହାକି ମେସେଜ ସେଇଟା, ଯୋଗ ମାନେ ଯୋଡ଼ିବା, ଯୋଡ଼ିବାର କଳା, ଯୋଡ଼ିବାର ବିଜ୍ଞାନ। ତ ଆମେ ଖାଲି ଯଦି ସେମିତି ହେବାର ଥିଲା ତ ଆମେ ତ ଯାଇକରି ହିମାଳୟରେ ତପସ୍ୟା କରିଥାନ୍ତୁ, କାହିଁକି ଆସିଲୁ ଏଠି? ଜନକଲ୍ୟାଣ ଲାଗି। ଜନକଲ୍ୟାଣ କେମିତି ହେଇପାରେ? ଶାନ୍ତି ଆସିଲେ, ତାଙ୍କ ଭିତରେ ମୈତ୍ରୀ ସ୍ଥାପନ ହେଲେ, ଏବଂ ଯୋଗ ଏବଂ ଆଧ୍ୟାତ୍ମିକ ଚେତନା ଯୋଗ ଆଣି ହିଁ ଥାଏ। ତ ସେଇ ଯୋଗ ବଳରେ ଆମେ ପାରସ୍ପରିକ ସ୍ନେହ ଶ୍ରଦ୍ଧା ବଢ଼େଇବା ଏବଂ ସମସ୍ତେ ମିଳିମିଶି ଚଳିବା, ବିଶ୍ୱ ମୈତ୍ରୀ ଭାବ ସୃଷ୍ଟି କରିବା, ଆଧ୍ୟାତ୍ମିକ ଚେତନାର ପରିପୁଷ୍ଟ କରିବା ଏବଂ ଏକ ସୁନ୍ଦର ସମାଜର ଗଠନ କରିବା। ଆଉ ସେଇ ଦିଗରେ ଆମେ ଏଇଠୁ ଆରମ୍ଭ କରୁଛୁ। ଆମେ ଗାଁ ଗାଁ ଯାଇ ଆମର କେମିତି ଭାବରେ ବ୍ୟକ୍ତି ବ୍ୟକ୍ତି ସହିତ ଭଲ ଭାବରେ ସମ୍ପର୍କ ରଖିପାରିବ, ଆଧ୍ୟାତ୍ମିକ ଚେତନା ନହେଲେ ସେଇଟା ହେବ ନାହିଁ। ଆଧ୍ୟାତ୍ମିକ ଚେତନା ମାନେ କ'ଣ? ପାରସ୍ପରିକ ଭିତରେ ସ୍ନେହ ଶ୍ରଦ୍ଧା, ଯେମିତି ଭଗବାନଙ୍କୁ ଆମେ ଭଲ ପାଉ, ମଣିଷକୁ ବି ଭଲ ପାଇବା, କାହିଁକି ମଣିଷ ହିଁ ଭଗବାନର ସୃଷ୍ଟ ଏବଂ ସେ ବି ଭଗବାନଠାରୁ ଭଗବାନ ଭଳିଆ। ଦର୍ଶକ ବନ୍ଧୁ, ଦେଖିଲେ ତ ଶ୍ରୀ ତେଜୋମୟାନନ୍ଦ ସରସ୍ୱତୀଜୀଙ୍କ ଶ୍ରୀ ତପୋବନ ଆଶ୍ରମ କେମିତି ଲାଗିଲା? ଆମେ ଆଶା କରୁ ଆପଣଙ୍କୁ ନିଶ୍ଚୟ ବେଶ୍ ଭଲ ଲାଗିଥିବ। ତେବେ ଆମର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ। ନମସ୍କାର।